ଆପଣ ଜାଣିଛନ୍ତି ଏବେ ଧାନ କିଣା ଋତୁ ଚାଲିଛି, ଆମର ତ ଓଡ଼ିଶାରେ ମଣ୍ଡି ନାହିଁ, ତାକୁ ଧାନ କ୍ରୟ କେନ୍ଦ୍ର କହିବା। ମଣ୍ଡିରେ ଚରମ ଅବ୍ୟବସ୍ଥା, ମିଲରଙ୍କ ସାଙ୍ଗେ ରାଜନେତା, ଲୋକାଲ ସରପଞ୍ଚ, ସମ୍ପାଦକ, ସମ୍ବାଦସଭାଙ୍କର ଯେଉଁ ସାଣ୍ଟଗାଣ୍ଠ ହେଇଛି, ତ୍ରିଭୁଜ ମେଣ୍ଟ ହେଇଛି ଶୋଷଣର, ଅନୌଲି ଆଲିଆନ୍ସ, ଚାଷୀଙ୍କ କଥା ଶୁଣିବାକୁ କେହିନି। ଆମେ ବିଶେଷ କରି ନୟାଗଡ଼ରେ ଖୋର୍ଦ୍ଧାରେ ଲଢ଼ିଲା ପରେ, କଲେକ୍ଟରଙ୍କୁ କହିଲା ପରେ, ସବ୍କୋର୍ଟରେ ଏଆର୍ସିଏସ୍ କହିଲା ପରେ, ଆର୍ଏମ୍ସିରେ ଯେଉଁ ଷ୍ଟାଫ୍ ଅଛନ୍ତି, ଏଆର୍ସିଏସ୍ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ସିଧାସଳଖ ମିଲରକୁ ଫୋନ୍ କରୁଛନ୍ତି। ମଣ୍ଡିକି ଗଲାପରେ ଧାନ ବେପାରୀମାନେ ଯେଉଁମାନେ ଚାଷୀନାର ଧାନ ଦେଉଛନ୍ତି, ସେମାନେ କହୁଛନ୍ତି ଆଜ୍ଞା ଆମର ଧାନ କିଣା ଠିକ୍ ଚାଲିଛି, କାଟ ହେଉନାହିଁ। କିନ୍ତୁ ଆପଣ ବୁଝିବେ, ଏଇ ନାକ ତଳେ ଜଟଣୀରେ, ଖୋର୍ଦ୍ଧାରେ, ନୟାଗଡ଼ରେ ମଣ୍ଡିରେ କୁଇଣ୍ଟାଲ ପିଛା 5 କେଜି କାଟ ହେଉଛି, ଆଉ ନବୀନ ପଟ୍ଟନାୟକ ଭଜନ କରୁଛନ୍ତି, ମୁଁ ପୁରା ଜିରୋ ଟଲରାନ୍ସ ଦୁର୍ନୀତିପତି। ଆମର ଶାସ୍ତ୍ର କହୁଛି କୃଷିକାରୀ ଜନ କେବେ ତାଠୁ ଟ୍ୟାକ୍ସ ନବନେଇ କୁହାଯାଉଛି, କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ମେଣ୍ଟ ଏଥିରେ 1000 କୋଟି ଟଙ୍କା ଲୁଟ ହେବ। ଆମେ ଭାବୁଛୁ ମଣ୍ଡିକୁ ଗୋଟେ ଟାର୍ଗେଟ୍ କରାହେଇଛି, ମଣ୍ଡିରୁ ପଇସା ନେବେ, ଗରିବ ଚାଷୀକି ଯେଉଁ ଭୋଟ୍ ବେଳେ 500 ଟଙ୍କା 300 ଟଙ୍କା ଦିଅନ୍ତି, ଭୋଜି ଭାତ ଦିଅନ୍ତି, ସେ ପଇସା ତ ଅରୁଆଚଳ ଭାତରେ ନେଲେ, ପୁଣି ମଣ୍ଡିରୁ ନେଇଯିବେ। ଆମେ ଲିଖିତ ଆକାରରେ ଦେଲା ପରେ ସରକାର ଶୁଣୁନାହାନ୍ତି, ଯେବେ ଲଢ଼େଇ କରୁଛୁ, ପୋଲିସ କହୁଛି ଆଇନକୁ ହାତକୁ ନିଅ ନା, ଆମେ ଆଇନକୁ ହାତକୁ ନେବୁନି, ତୁମେ ଆଇନ କାହିଁ ପାଳନ କରୁନ? ଏଇଥିପାଇଁ ଆଜି ପ୍ରେସ୍ ମିଟ୍ ଆମେ କରୁଛୁ। ଆପଣ ବୁଝନ୍ତୁ, ଯୋଗାଣ ସଚିବ ପଚାରନ୍ତୁ, ବିଭିନ୍ନ କଲେକ୍ଟର ପଚାରନ୍ତୁ, ଆଉ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ଉପକଣ୍ଠରେ ଯେଉଁ ମିଲ୍ମାନେ ଅଛନ୍ତି, ସେମାନେ 1800 ଟଙ୍କାରେ ସିଧା ଧାନ କିଣି ମିଲ୍ କିଣାଉଛନ୍ତି। ନିୟମ ହେଉଛି ମିଲର ଖୋଲା ବଜାର ଧାନ କିଣିବ ନାହିଁ, ମଣ୍ଡିରୁ ଧାନ ଉଠାଉନାହାନ୍ତି, ଖୋଲା ବଜାରରୁ ଧାନ ଉଠାଉଛନ୍ତି, ସେ ଷ୍ଟକ୍କୁ ଦେଖେଇ ଦେଉଛନ୍ତି ଚାଷୀଙ୍କ ନାଁରେ। ଗୋଟେ ବଡ଼ ଘୋଟାଲା ହେଉଛି, ପ୍ରତିବର୍ଷ ପାଖାପାଖି 1000 କୋଟିର ସ୍କାମ୍ ହେଉଛି, ଏଥିରେ CSO ଅଛନ୍ତି, RM ସେକ୍ରେଟେରୀ ଅଛନ୍ତି, ସମସ୍ତେ ଆଟାଚନ୍ତି, RMC ବାଲା ତାଙ୍କ କାମ କରୁନାହାନ୍ତି, ARCS ତାଙ୍କୁ କରୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ମଣ୍ଡି ନିୟମ ହେଉଛି, ଜଣେ BDO ତହସିଲଦାର ସମ୍ପୃକ୍ତ ବ୍ଲକ୍ରେ ନୋଡାଲ୍ ଅଫିସର ରହିବେ, ସେ ମଣ୍ଡି ଭିଜିଟ୍ରେ ଯିବେ। ଭାବରୁ ବ୍ଲକ୍ରେ ତହସିଲଦାର ଚାଷୀଙ୍କି ଧମକାଉଛନ୍ତି, ମଣ୍ଡିକି ଯାଉନାହାନ୍ତି। କଲେକ୍ଟର ଯଦିଓ ଭଲ ଲୋକ ମଣ୍ଡିକି ସ୍କ୍ୱାଡ଼ ପଠାଇଛନ୍ତି, ସ୍କ୍ୱାଡ଼ ଯାଉଛନ୍ତି, ଯେଉଁଠି ଧାନ ବେପାରୀ ଧାନ କିଣିବେ, ମିଛ କହିବେ ଆଗରୁ ରେଡ଼ି ହେଇଥିବେ ଯେ ଆଜ୍ଞା ଆମର ସବୁ ଠିକ୍ ଚାଲିଛି। ଏବଂ ଏ ଫିକ୍ସିଂ ଆପଣ ଦେଖିବେ, ବିହାରରେ ଯେମିତି ଜଙ୍ଗଲ ଲା ଚାଲେ, ନୟାଗଡ଼ରେ ଧାନ କିଣାରେ ପୁରା ଜଙ୍ଗଲ ଲା ଚାଲିଛି। ସେଠି ସରପଞ୍ଚ, ପଞ୍ଚାୟତ ସମ୍ପାଦକ, ସରପଞ୍ଚ, ସମବାୟ ସମ୍ପାଦକ ଏବଂ ଅଫିସରଙ୍କ ଭିତରେ ତ୍ରିଭୁଜ ମେଣ୍ଟ, ଯେଉଁ ଲୁଟ୍ ହେଉଛି, ଏ ଲୁଟ୍କୁ ଆମେ ବିରୋଧ କରୁଛୁ। ସରକାର ଯଦି ନ ବୁଝିବେ, ଆମେ ଯୋଗାଣ ସଚିବଙ୍କ ଘରେ, ଅଫିସ୍ ନୁହଁ, ତାଙ୍କ ଘରେ ପଶିବୁ, ଏଠି ଯୋଗାଣ ନିଗମ ତାଲା ପକେଇବୁ, ଆନ୍ଦୋଳନ ବଢ଼ିବ। ପୋଲିସବାଲା ଆଦିବାସୀ ଫାଜିଲେ ଆମେ ଦେଖିବେ, ଏଥର ପୋଲିସ ସାଙ୍ଗେ ଲୋକ ତଡ଼ାବାଡ଼ି ଆଣି ଲଢ଼ିବେ, ପୋଲିସବାଲା ବର୍ଦି ପିନ୍ଧିଲେ ଚୋରଙ୍କୁ ସୁରକ୍ଷା ଦେବୁ। ଓଡ଼ିଶା ପୋଲିସର ବଡ଼ କାମ ହୋଇଛି, ଯେଉଁଠି ଚୋରି ତସ୍କରୀ ହେଉ ତାଙ୍କୁ ସୁରକ୍ଷା ଦେବ। ଆମେ ଯେଉଁ ଆଇନଗତ ଆନ୍ଦୋଳନ କରିବୁ, ଆମେ ବିରୋଧ କରିବୁ, ଏ ରାଜନୀତି ଚଳିବନି, ଆକୁ ତୀବ୍ର ବିରୋଧ କରିବୁ। ମଣ୍ଡିକି ନେଇକରି ଓଡ଼ିଶାରେ ମଣ୍ଡି ମହାଲୁଟ ନେଇ ମହାସଂଗ୍ରାମ ଆରମ୍ଭ ହେବ, ମୁଁ ସାମାଜିକ ସୁରକ୍ଷା ଘୋଷଣା କରୁଛି। ନବୀନ ପଟ୍ଟନାୟକ ଜଗନ୍ନାଥ ନାଁରେ ଘୋଷଣା କଲେ, କେନ୍ଦ୍ର 10,000 ଦେବି, ଭାଗ ଚାଷୀ 12,500 ଦେଉଥିଲେ, ଲଜିଆର କଥା, ସେଟା 4,000 କରିଥିଲେ। ସରକାରଙ୍କ ଏତେ ଅଭାବ ପଡ଼ିଲା, ଗରିବ ଚାଷୀକି ଟଙ୍କା 10,000 ଦେଉଥିଲା, 4,000 ହୋଇଗଲା। ପ୍ରଚାର କର୍ମୀ ସରକାର କାମ କରୁନାହାନ୍ତି, ଲାଜ ମାଡ଼ୁଛି। ମଣ୍ଡିରେ ଚାଷ ମୁଣ୍ଡ ପିଡ଼ୁଛି, BJP କର୍ମୀ ତା'ର ଭଜନ କରି ଖଣ୍ଡନ ନେଇଯାଇଛି ରାମ ମନ୍ଦିର କଥା କହିବାକୁ, ଇଏ ଗୁଆ ଚଳ ପାଇଁ, ଇଏ ଲୋକଙ୍କ ସାଙ୍ଗେ ନାହାନ୍ତି, ଲୋକଙ୍କୁ ନାଟପାଟି କରିକିରି କେମିତି ଗରିବ କରିବେ। ଆରଥର ଗଞ୍ଜି ଖଣ୍ଡ ଦେଇଥିଲେ ବିଜୁ ବାହିନୀ, ଏଥର ବଖରା ଘର ମନ୍ଦିର କୋଠର କରୁଛନ୍ତି, ଏତିକି ସରକାର 10 ଟଙ୍କା କାମ ନାହିଁ। ସରକାର କାମ ଥିଲେ ଛତିଶଗଡ଼ରେ, ତେଲେଙ୍ଗାନା, ଆନ୍ଧ୍ରରେ ଚାଷୀ ପାଇଁ ସରକାର ମଣ୍ଡି କରୁଛି, ପଇସା ଦେଉଛି, ଏଠି କାହିଁ ସରକାର ଦେଉନି? ଏ ପ୍ରଶ୍ନ ଆପଣ ପଚାରନ୍ତୁ।